ହ୍ୟାଲୋ ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଡ଼ିଓଟି ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଭେଜ୍ ପାସ୍ତା। କେମିତି ବନା ଅଛି, ପୁରା ଫୁଲ୍ ପ୍ରୋସେସ୍ କହିମି। ଭଲ ଲାଗିଲା ଗୋଟେ ଲାଇକ୍, କମେଣ୍ଟ, ସେୟାରଟେ କରିବେ। ତେବେ ଚାଲ, ଭିଡ଼ିଓ ଲେଟ୍ ନ କରି ଭିଡ଼ିଓ ଷ୍ଟାର୍ଟ କରିଦେବା। ହେଲା, ଚାଲ। ତ ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ବନେଇବା ଦୁଇଟି ପାସ୍ତା। ସେଥିପାଇଁ ମୁଁ ଦୁଇ ପ୍ରକାର ପାସ୍ତା ଆଣିଛି, ତାକୁ ଆମେ ଅଲଗା ଅଲଗା କରିକି କରିବା। ତେବେ ମୁଁ ଏବେ କଢ଼େଇରେ, କଢ଼େଇ ଗରମ ହେଲା ପରେ ମୁଁ ଯାଇକି ତେଲ କିମ୍ବା ପାଣି ପକେଇମି। ପାଣିରେ ବି କିଛି ଆମେ ଟିକେ ତେଲ ଆଡ଼୍ କରିବା, ଯାହାଫଳରେ ଏହା ଲାଗିବନି ଯେଉଁ କଢ଼େଇରେ କଲାବେଳେ। ଏବେ ଦେଖିପାରୁଥିବେ, ମୁଁ ପାଣି ପକେଇ ସାରିଲିଣି। ଗରମ ହେଲା ପରେ ଆମେ ଏଇ ଦୁଇଟିକୁ ପକେଇବା। ଯେଉଁ ହିସାବରେ ଖାଇବେ, ସେଇ ହିସାବରେ ପକେଇବେ। ଏବେ ମୁଁ ଦେଖିପାରୁଥିବେ, ପକେଇ ସାରିଲିଣି। ଏବେ ତାପରେ ହେଲା ପରେ ଯାଇକି ତାପରେ ଆମେ ଏହାକୁ ପକେଇବା। ଏବେ କିଛି ସମୟ ଏହାକୁ ସିଝି ଦେବା। ହାଲକା ଟିକେ ଟିକେ ଟାଣ ରହିଲା ପରେ ଏହାକୁ କାଢ଼ିଦେବା। ଏବେ ଟିକେ ତାକୁ ସିଝି ଦେବା। ସିଝିଗଲା ପରେ ଆମେ ଏହାକୁ କାଢ଼ିବା। ଏବେ ଆଉ କିଛି ସମୟ ବେଳା ରଖିବା। ଏଥିରେ ମୁଁ ଟିକେ ରିଫାଇନ୍ ତେଲ ୟୁଜ୍ କରୁଛି। ଆପଣ ଯେଉଁ ତେଲ, ସୋରିଷ ତେଲ ବି କଲେ ହେବ, ରିଫାଇନ୍ ତେଲ ବି କଲେ ହେବ। ଟିକେ ତେଲ ପକାଇ ଦେଇକି ଏହାକୁ ଗୋଳେଇ ଦେବା ଭଲ ଭାବରେ, ନହେଲେ ଲାଗିଯିବ। ଯେତେବେଳେ ଆମେ କଲାବେଳେ ଏହା ଲାଗିଯିବ, ଭଲ ଲାଗିବନି ଏତେ ଖାଇତେ। ପୋଡ଼ି ପଡ଼ିଯିବ, ଏତେ ଭଲ ଲାଗିବନି। ତାପରେ ଏବେ ଆମେ କାଢ଼ିଦେବା ଏଇ କଂସାରେ। ଦେଖିପାରୁଥିବେ, ମୁଁ ଏହାକୁ ଛାଙ୍କି ଦେମି। ଏବେ ଛାଙ୍କି ସାରିଲା ପରେ ଏହାକୁ ପୁଣି ତେଲ ପକାଇକି ଆମେ ଏହାକୁ କାଟିବା। ମୁଁ ପିଆଜ, ଟମାଟୋ, ସିମଲା ମିର୍ଚ, ବନ୍ଧାକୋବି, ଆଳୁ, ଗାଜର ଏତିକି କାଟିକି ରଖିଛି। ଏହାକୁ ଆମେ ପକାଇକି ଭାଜିବା ଭଲ ଭାବରେ ଗୋଟେ ଗୋଟେ କରିକି। ତାପରେ ଗରମ ହେଲା ପରେ ତାପରେ ତେଲ ଆଡ଼୍ କରିବା। ଦେଖିପାରୁଥିବେ, ଏବେ ଗରମ ହେଇଗଲାଣି କଢ଼େଇ, ମୁଁ ତେଲ ଆଡ଼୍ କରିନି। ତେଲ ବି ତାପରେ ଗରମ ହେଲା ପରେ ଏଥିରେ ଆମେ ପିଆଜ ପକାଇବା। ଏବେ କିଛି ସମୟ ଏହାକୁ ଗରମ ହେଇତେ ଦେବା। ଗରମ ଏବେ ଦେଖିପାରୁଥିବେ ସାଙ୍ଗମାନେ, ଗରମ ହେଇଗଲାଣି। ଗରମ ହେଇଗଲା ପରେ ମୁଁ ତାପରେ ପିଆଜ ପକେଇନି। ପିଆଜ କିଛି ସମୟ ଭାଜି ଦେଲା ପରେ ଏଥିରେ ଲୁଣ ଏକା ଆଡ଼୍ କରିବା। ଏବେ କିଛି ସମୟ ଟିକେ ଭାଜିଦେବା ତାକୁ ଭଲ ଭାବରେ। ଭାଜି ସାରିଲା ପରେ ତାପରେ ଯାଇକି ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୁଡ଼ା ଆଡ଼୍ କରିବା। ଆଉ ଆପଣମାନେ ଯେଉଁ ପାସ୍ତା ଆଣିବେ, ଗୋଟେ ନିହାତି ପାସ୍ତା ମସଲା ବି ନେଇ ଆସିବେ, ଭଲ ଲାଗିବ। ନହେଲେ ଏମିତି ସିମ୍ପଲ୍ କଲେ ଏତେ ଭଲ ଲାଗିବନି ଖାଇତେ। ସେଇଥିପାଇଁ ଗୋଟେ ପାସ୍ତା ମସଲା ବି ନେଇ ଆସିବେ। ଦେଖିପାରୁଥିବେ, ଏବେ ହେଇଗଲାଣି। ସେଥିପାଇଁ ମୁଁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଏଥିରେ ଆଡ଼୍ କରିମି। ଦେଖିପାରୁଥିବେ, ଆଡ଼୍ କରିଦେନି, ଆପଣମାନେ ବି ଆଡ଼୍ କରିବେ। ତାପରେ ଏବେ ଆମେ ବିଲାତିକୁ ପକାଇବା କିଛି ସମୟ। ହଁ, ବିଲାତି ପକାଇକି ମୁଁ ଭାଜି ଦେଇଥିଲି, ଏଇଟା ଭିଡ଼ିଓ କରିକି କରିଦେଇଥିଲି। ତାପରେ ଆମର ବନ୍ଧାକୋବି ଏକା ସବୁ ପକାଇବେ। ପକାଇ ସାରିକି ଗୋଳେଇବେ ଭଲ ଭାବରେ। ଗୋଳେଇ ସାରିଲା ପରେ ଏହାକୁ ପୁଣି 5 ମିନିଟ୍ ଛାଡ଼ିଦେବା ସିଝିତେ। ଏବେ ଦେଖିପାରୁଥିବେ, ମୁଁ ଗୋଳଉଛି, ଆପଣମାନେ ଗୋଳେଇବେ। ଯେହେତୁ ମୁଁ ଗୋଟେ ପଟେ ମୋବାଇଲ ଧରିକି କରୁଛି, ସେଥିପାଇଁ ଟିକେ ଅଡ଼ୁଆ ହେଉଛି। ଦେଖିପାରୁଥିବେ, ମୁଁ ଢାଙ୍କିଦେନି। ଏହାକୁ 5 ମିନିଟ୍ ଖଣ୍ଡରେ ସିଝି ଦେବା। ସିଝି ସାରିଲା ପରେ କାଢ଼ିବା। ଦେଖିପାରୁଥିବେ, ଏବେ ସିଝିଗଲାଣି। ତାପରେ ଏବେ ଆମେ କାଢ଼ିଦେବା। ତାପରେ ମୁଁ ଆଉ ଥରେ ଗୋଳେଇକି ଆଉ ଥରେ ପୁଣି ସିଝିବା ପାଇଁ ରଖିମି, କାରଣ ସିଝି ନଥିବ ଥରେ ଏତେ ଭଲ ଭାବରେ। ଆଉ ଥରେ ଏହାକୁ ସିଝେଇ ଦେବା। ଦେଖିପାରୁଥିବେ, ଏବେ ଟିକେ ଭଲ ଭାବରେ ସିଝି ଆସିଲାଣି। ତାପରେ ସାଙ୍ଗମାନେ, ଏହାକୁ ଆଉ ଟିକେ ସିଝି ଦେଲା ପରେ ତାପରେ ଢାଙ୍କି ଦେବା ଟିକେ। ଢାଙ୍କି ଦେଇକି ସିଝିଗଲା ପରେ ଏହାକୁ କିଛି ସମୟ ପରେ କାଢ଼ିବା। ଏବେ ଦେଖିପାରୁଥିବେ ସାଙ୍ଗମାନେ, ସିଝିଗଲାଣି, ମୁଁ ସେଥିପାଇଁ କାଢ଼ିଦେନି। ଏବେ ଟିକେ ଭଲ ଭାବରେ ସିଝି ଯାଇଛି, ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଏଥିରେ ଆମେ ପାସ୍ତା ଆଡ଼୍ କରିବା। ଦେଖିପାରୁଥିବେ, ଗୋଳେଇ ଦେନି। ଗୋଳେଇ ଦେଇ ସାରିଲା ପରେ ଏଇ ପାସ୍ତା ମୁଁ ଆଡ଼୍ କରିନି। ତାପରେ ଏଥିରେ ଆମେ ଏହାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ମୁଁ ଗୋଳେଇ ସାରିଲା ପରେ କରିମି। ଦେଖିପାରୁଥିବେ, ମୁଁ ଗୋଳେଇ ସାରିନି। ତାପରେ ଏଥିରେ ଟିକେ ମସଲା ଏକା ପକାଇଦେବେ, ଜିରା ଗୁଣ୍ଡ ଆଉ ଟିକେ ପକାଇଦେବେ, ଲୁଣ ଏକା ଆଉ ଟିକେ ପକାଇଦେବେ। ଆଉ ଦେଖିପାରୁଥିବେ, ଭଲ ଭାବରେ ଗୋଳେଇ ସାରିଲିଣି। ତାପରେ ଆଉ କିଛି ସମୟ ଟିକେ ଢାଙ୍କିଦେବା। ଢାଙ୍କି ସାରିଲା ପରେ ଏଥିରେ ଆମେ ଚିଲି ସକ୍ସ, ବିଲାତି ସକ୍ସ ଆଡ଼୍ କରିବା। ଦେଖିପାରୁଥିବେ, ଏବେ ଆମେ ଆଡ଼୍ କରିବା ଚିଲି ସକ୍ସ ଆଉ ବିଲାତି ସକ୍ସ। ଦେଖିପାରୁଥିବେ, ତାପରେ ଏହାକୁ ଆମେ ଆଡ଼୍ କରିବା। ମୁଁ ଚିଲି ସକ୍ସ ପକାଇଦେନି। ତାପରେ ଏଥିରେ ଆମେ ବିଲାତି ସକ୍ସ ବି ପକାଇବା। ପକାଇ ଦେଇ ସାରିଲା ପରେ ଏହାକୁ ଭଲ ଭାବରେ ଗୋଳେଇବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି ଟିକେ କରିବେ। ଆଉ ଟିକେ ପରିଶ୍ରମ ବି ହେଉଛି ଭିଡ଼ିଓ ବନେଇବା ପାଇଁ। ଦେଖିପାରୁଥିବେ, ଏବେ ଗୋଳେଇ ଦେଇସାରିଲି। ଗୋଳେଇ ଦେଇ ସାରିଲା ପରେ ଏହାକୁ କିଛି ସମୟ ଟିକେ ସିଝି ଦେଇଦେବା। ସିଝି ସାରିଲା ପରେ ଏହାକୁ କାଢ଼ିବା। ଦେଖିପାରୁଥିବେ, ଭଲ ଭାବେ ସିଝିଗଲାଣି, ମୁଁ ସେଥିପାଇଁ କାଢ଼ିଦେନି। କାଢ଼ି ଦେଇ ସାରିଲା ପରେ ଏହାକୁ ଆମେ ଏବେ ଖାଇବା। କେମିତି ଲାଗୁଛି ଟେଷ୍ଟ, ମୁଁ ନିହାତି କହିମି। ଦେଖିପାରୁଥିବେ, ଆମର ପାସ୍ତା ଏପରି ହେଇଛି। ତାପରେ ଆକୁ ଯଦି ଖାଇବାର ଅଛି, ଆମ ଘରକୁ ଆସିବେ, ମୁଁ ନିହାତି ଖୁଆଇଦେମି ଥରେ। ଠିକ୍ ଅଛି।